ଯଦି ଯେମିତି ଆମେ ମେଡିକାଲକୁ ଯାଉଛନ୍ତି, ସାଧାରଣତଃ ଡକ୍ଟର ଦାସ ଯେଉଁମାନେ ମେଡିକାଲ ଯାଉଛନ୍ତି ସେମାନେ ଭୟଭୀତ ବେଶୀ ରହୁଛନ୍ତି, ଆଉ ଭୟ ଯୋଗୁଁ ଅନେକଙ୍କ ମୃତ୍ୟୁ ହେଉଛି, ଯାହା ସେ କହିବା କଥା ଯେ ସଠିକ ସମୟରେ ଏବଂ ସଠିକ ଟ୍ରିଟମେଣ୍ଟ ବୋଧହୁଏ ଅବହେଳା କରାଯାଉଛି, ଯେଉଁଥିପାଇଁ ଜଣେ ମାନସିକ ଭାରସାମ୍ୟ ହରାଇ ବେଶୀ ଜଲ୍ଦି ତାର ମୃତ୍ୟୁ ହେଉଛି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ସାର୍, ଯେଉଁ କ୍ୱେଶ୍ଚନଟା ପଚାରିଛନ୍ତି ବହୁତ ଭଲ କ୍ୱେଶ୍ଚନଟା ପଚାରିଛନ୍ତି। ଯଦି ଆମେ ମାନସିକ ସ୍ତରରେ ଦୁର୍ବଳ ହେବା, ତାହେଲେ ମାନସିକ ସ୍ତରରେ ଦୁର୍ବଳ ହେଲେ ଆମ ବଡିରେ କିଛି ଇମ୍ୟୁନୋଗ୍ଲୋବୁଲିନ ସିକ୍ରେଟ ହୁଏ, ଯୋଉଟା ଆହୁରି ଦେହକୁ ଆହୁରି ରୋଗାକ୍ରାନ୍ତ କରିବ, ବା ରୋଗ ଯଦି ଥିବ, ଯଦି ଆପଣ ମାନସିକ ସ୍ତରରେ ରହିଲେ ଆହୁରି ରୋଗ ଆହୁରି ଜଟିଳ ହେବ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପଏଣ୍ଟଟା ଯୋଉଟା ପଏଣ୍ଟ ଆଉଟ କରୁଛନ୍ତି ସେଟା ଗୋଟେ ଭଲ ପଏଣ୍ଟ। ଲୋକମାନଙ୍କୁ ବର୍ତ୍ତମାନ ମାନସିକ ସ୍ତରରେ ସଚେତନତା କରାଇବା ପାଇଁ ଏୟାରନେସ୍ ର ନିହାତି ଆବଶ୍ୟକତା ଅଛି। କାରଣ ଯଦି ଆପଣ ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି, ଯଦି ଗୋଟେ ପେସେଣ୍ଟ ଭେଣ୍ଟିଲେଟରକୁ ପଳେଇ ଯାଉଛି, ତାଙ୍କର ଲୋକମାନେ ବହୁତ ମାନସିକ ସ୍ତରରେ ରହୁଛନ୍ତି, ମାନସିକ ଅଗ୍ରସ୍ତ ରହୁଛନ୍ତି, ତା ସହିତ ପେସେଣ୍ଟ ମଧ୍ୟ ଯଦି ସେ ଆହୁରି ବି ଭୟଭୀତ ହେଇଯାଉଛି, ଏହାଦ୍ୱାରା ମାନସିକ ଏୟାରନେସ୍ ଟା ସରକାରଙ୍କ ତରଫରୁ କରେଇଦେବା, ଏଇ ଟାଇମ ଆସିଛି, ଠିକ ଟାଇମ ଆସିଛି, ଇଏର କରେଇଲେ ସୋ ଦାଟ ଆମେ ଆଉ ମାନସିକ ଚିନ୍ତାରୁ ମୁକ୍ତି ପାଇବା। ଚିନ୍ତାରୁ ମୁକ୍ତି ପାଇଲେ ନିଶ୍ଚିନ୍ତ ଭାବରେ ଆମେ ଆହୁରି କରୋନାକୁ ଫାଇଟ କରିବା ପାଇଁ ସୁବିଧା ହେବ।